କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ ଜୁନାଗଡ଼ର RMC ମିଟିଂ ହଲ୍ଠାରେ ଦ୍ୱିତୀୟ ଥର ପାଇଁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ୱେବ୍ ମିଡ଼ିଆରେ ରହି କଳାହାଣ୍ଡି ଜିଲ୍ଲାରେ ସାମ୍ବାଦିକ ଭାବେ କାର୍ଯ୍ୟରତ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି ବୈଠକରେ ଯୋଗ ଦେଇଥିଲେ। ୱେବ୍ ଚ୍ୟାନେଲର ସାମ୍ବାଦିକମାନଙ୍କର ସୁବିଧା, ବିଭିନ୍ନ ସମସ୍ୟା, ଘାତ ଏବଂ ପ୍ରତିଘାତ ଉପରେ ଏଠାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ରାଜ୍ୟରେ ଖବର ପ୍ରସାରଣ ଦିଗରେ ୱେବ୍ ମିଡ଼ିଆର ପ୍ରମୁଖ ଭୂମିକା ରହିଛି, ତେଣୁ ପରବର୍ତ୍ତୀ ସମୟରେ ନିର୍ଭୀକ ସାମ୍ବାଦିକତା କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ସଂଘର ସଭାପତି ଶ୍ରୀ ଆଦିତ୍ୟ ପ୍ରସାଦ ମହାନ୍ତି ଏବଂ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପାତ୍ର ସଂଘର ବିଭିନ୍ନ ଦିଗ ଉପରେ ମତ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଆସୋସିଏସନର କୋଷାଧ୍ୟକ୍ଷ ଭାବେ ମଧୁସୂଦନ ମହାପାତ୍ର, ଅର୍ଗାନାଇଜ ସେକ୍ରେଟାରୀ ଲକ୍ଷ୍ମୀ ରଞ୍ଜନ ବାଗ, ଜଏଣ୍ଟ ସେକ୍ରେଟାରୀ ସବିତ ଗାନ୍ଧୀ, ୱାର୍କିଂ ପ୍ରେସିଡେଣ୍ଟ ତୁଳମଣି ନାଗ, ଉପସଭାପତି ନିକୁଞ୍ଜ ଚଲାଣକୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସଂଘର ସୁବିଧା ଦୃଷ୍ଟିରୁ ଅନ୍ୟ 5 ଜଣଙ୍କୁ ଅର୍ଗାନାଇଜର ସେକ୍ରେଟାରୀ, 2 ଜଣ ଜଏଣ୍ଟ ସେକ୍ରେଟାରୀ ରଖାଯାଇଥିଲା। ଲିଗାଲ ଆଡଭାଇଜର ଓକିଲ ହିମାଂଶୁ ଶେଖର ବରାଳ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ। କଲମପୁର କଳାହାଣ୍ଡିରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।